ଜିଲ୍ଲା ବାଲିଗୁଡ଼ାର ପୂର୍ବତନ କଂଗ୍ରେସ ବିଧାୟକ ସାହୁରା ମଲ୍ଲିକଙ୍କ ପରଲୋକ ଆଜି ସକାଳ 4:15 ସମୟରେ ଉପଖଣ୍ଡ ଚିକିତ୍ସାଳୟ ବାଲିଗୁଡ଼ାଠାରେ ଦେହାନ୍ତ ହୋଇଥିଲା। ବୟସ 85 ବର୍ଷ। ସେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ 3 ଥର ବିଧାୟକ ଥିଲେ। ତାଙ୍କର ଦେହାନ୍ତରେ ବାଲିଗୁଡ଼ା ଜାତୀୟ କଂଗ୍ରେସ ବ୍ଲକ ସଭାପତି ରାମଚନ୍ଦ୍ର ସିଂ ପାତ୍ର ବାଲିଗୁଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ କେ ବଳରାମ ଦୋରା, ସ୍ୱପ୍ନେଶ୍ୱର ସାହୁ, ସୀମାଞ୍ଚଳ ଆଚାର୍ଯ୍ୟ ରବିଚନ୍ଦ୍ର ପାତ୍ର, ମଣ୍ଟୁ ନାୟକ, ଶ୍ୟାମସୁନ୍ଦର ବିନ୍ଧାଣୀ ତରଫରୁ ଗଭୀର ଶୋକ ପ୍ରକାଶ କରିଛନ୍ତି। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।